ଚାଲନ୍ତୁ ବନେଇବା ପକୁଡ଼ି। ଏବେ ମୋର ତେଲ ଗରମ ହେଇଯାଇଛି। ମୁଁ ବନ୍ଧାକୋବି, ବେସନ, ପିଆଜ, ଲଙ୍କା, ଧନିଆ ପତ୍ର, କିଛି ଭେରସୁଙ୍ଗା ପତ୍ର କାଟିକି ଏକାଠି ମିକ୍ସ କରିଦେଲି। ଏବେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଛୋଟ ଛୋଟ ଭାବରେ ପକାଇଦେଲି। ଗ୍ୟାସ୍ ମିଡ଼ିଲ୍ ଫ୍ଲେମ୍ ରଖି ତାକୁ ପକାଇଦେବା। ପକାଇବା ଆମର କମ୍ପ୍ଲିଟ୍ ହେଇଛି। ଏବେ ତାକୁ ହାଲକା ଏପଟ ସେପଟ ଚଲେଇ ଦେବା। ହାଲକା ଚଲେଇ ଦେଲେ ସେପଟ ସେପଟ ଲାଗିବାର ନାହିଁ। ଦେଖନ୍ତୁ, ହାଲକା ମୁଁ ଚଲେଇ ଦେଉଛି। ସବୁ ଗୋଟି ଗୋଟି ହେଇଗଲା। ତାକୁ ଧୀରେ ଧୀରେ ଚଲେଇ ଦେବେ। ମିଡ଼ିଲ୍ ଫ୍ଲେମ୍ରେ ତାକୁ କିଛି ସମୟ ଛାଡ଼ିଦେବେ। ସେ ଧୀରେ ଧୀରେ ଭାଜି ହେଇଯିବ। ଦେଖନ୍ତୁ, ଏବେ କଲର୍ଟା ତା'ର କେମିତି ଚେଞ୍ଜ ହେଇଗଲାଣି। ଆଉ ଜଷ୍ଟ ଗୋଟେ ମିନିଟ୍ ରଖିବା। ଏବେ ଦେଖନ୍ତୁ, ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ତାକୁ ଧୀରେ ଧୀରେ ବାହାର କରିନେଲି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ଧୀରେ ଧୀରେ ନେଇଯାଇ ତା'ର କଲର୍ଟା ବି ବଢ଼ିଆ ଧୀରେ ଧୀରେ ଆସିଛି। ଏବେ ମୋର ପକୁଡ଼ି ବନେଇବା କମ୍ପ୍ଲିଟ୍।